ରାଗ ରାଗ କଞ୍ଚା ଲଙ୍କା ଚକଟାକୁ ଗରମା ଗରମ ବାମ୍ଫ ବାହାରୁଥିବା ମଟର ସିଝା ପାଣି ଆଉ ତା ସହ ଯଦି ଥଣ୍ଡା ପାଗ ହେଇଥିବ, ମଜା ପୁରା ଦ୍ୱିଗୁଣ ଲାଗେ। ତ ଜେଜେ କହିଲେ, ଆଜି କିଛି ବିନା ତେଲରେ କ'ଣ ଗୋଟେ ବନେଇକି ଆଣେ, ଆମେ ଖାଇବା। ତ ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ବିନା ତେଲରେ ଗୋଟେ ନୂଆ ରେସିପି, ପୁରୀ ଫେମସ୍ ମଟର ସୁପ୍। ନମସ୍କାର, ଦୀପାଞ୍ଜଳି ସ୍ନାକ୍ ସୂତ୍ର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଟେଷ୍ଟି ମଟର ସୁପ୍ ବନେଇବା ପାଇଁ ମୁଁ ଏଠି 300 ଗ୍ରାମର ମଟରକୁ 7ରୁ 8 ଘଣ୍ଟା ଧରି ବତୁରେଇ ରଖିଥିଲି। ବତୁରି ଗଲା ପରେ ଏଠି ମୁଁ ଭଲ ଭାବେ ଧୋଇକି ସବୁ ରଖିନେଇଛି। ଏଠି ଆପଣମାନେ ଯେତେ ମଟର ସୁପ୍ ବନେଇବେ, ସେଇ ଅନୁସାରେ ମଟରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ମଟରକୁ ଦେଇଦେବା ପ୍ରେସର କୁକରରେ। ସେଥିରେ ଆମେ ପାଣି ଦେବା। ପାଣି ଏମିତି ଦେବା, ମଟର ଉପରେ 2ରୁ 3 ଇଞ୍ଚ ଅଧିକା ହେଇ ପାଣି ରହୁଥିବ। ଆଉ ଏଠି ମୁଁ ଗୋଟେ ଛୋଟ ଆଳୁ ନେଇଛି। ଆଳୁ ଏଠି ଅପସନାଲ୍, ଆଉ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏବେ ଆମେ ଏଥିରେ ହାଫ୍ ଚାମଚ ଲୁଣ ଦେବା। ପଛରେ ବି ଲୁଣର ବହୁତ ୟୁଜ୍ ହେବ। ତେଣୁ ଏବେ ଆମେ ମଟରକୁ ସିଝେଇବା। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି 3ରୁ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଏଠି ଆମେ ଛାଡ଼ିଦେବା। ଆପଣଙ୍କୁ କମ୍ ସମୟ ଲାଗିପାରେ କିମ୍ବା ଅଧିକ ସମୟ ଲାଗିପାରେ, ଯାହାକି ମଟରର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ମଟରକୁ ଏମିତି ସିଝେଇବା, ଯେମିତି ମଟର ସବୁ ଗୋଟା ଗୋଟା ହେଇ ରହିବ, କିନ୍ତୁ ସବୁ ଭଲ ଭାବରେ ସିଝି ଯାଇଥିବ। ମଟର ସିଝିବା ସମୟରେ ଭିତରେ ଆମେ ଚାଲନ୍ତୁ ଅଲଗା ପ୍ରିପାରେସନ୍ ସବୁ କରିନେବା। ଏପଟେ ଗ୍ୟାସ୍ ଉପରେ ବସେଇବା ଗୋଟେ ଛୋଟ କଢ଼େଇ ଆଉ ସେଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଜିରା ଆଉ ତା ସହ 2ରୁ 3ଟା ଶୁଖିଲା ଲଙ୍କା ଦେଇଦେବା। ଏଠି ଆମେ ବନେଇବା ସ୍ପେଶିଆଲ ଭଜା ଜିରା ଲଙ୍କା ଗୁଣ୍ଡ, ଯାହାକି ମଟର ସୁପ୍ର ପୁରା ଟେଷ୍ଟକୁ ନେକ୍ସଟ ଲେଭେଲ୍ ନେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ। ହାଇ ଫ୍ଲେମ୍ରେ କେବେ ବି ଭାଜିବେନି, ନହେଲେ ବାହାରୁ ଶୀଘ୍ର ପୋଡ଼ିଯିବ ଆଉ ଭିତର କଞ୍ଚା ରହିଯିବ। ପ୍ରଥମେ 20ରୁ 30 ସେକେଣ୍ଡ ଯାଏ ହାଲକା ହାଲକା ଗୋଳେଇବେ, ଯେମିତି ଜିରା ସବୁ ସମାନ ଭାବରେ ଗରମ ହେବ। ଧୀରେ ଧୀରେ ଦେଖିବେ, ଜିରାରୁ ସୁନ୍ଦର ବାସ୍ନା ଆସିବା ଷ୍ଟାର୍ଟ ହେଇଯିବ ଆଉ ଶୁଖିଲା ଲଙ୍କା ଟିକେ ଫୁଲି ଡାର୍କ ରେଡ଼୍ କଲର୍ ହେଇ ଆସିବ। ପାଖାପାଖି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭାଜିଲା ପରେ ଜିରାର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ ଆଉ କିଚେନ୍ ସାରା ଏକଦମ ଟେମ୍ପଟିଂ ସ୍ମୋକି ବାସ୍ନା ଆସିବ। ସେତେବେଳେ ଗ୍ୟାସ୍କୁ ବନ୍ଦ କରିଦେବା। ମନେ ରଖିବେ, ଜିରାକୁ ଡାର୍କ ବ୍ଲାକ୍ ହେବା ଯାଏଁ ଭାଜିବେନି, ନହେଲେ ଗୁଣ୍ଡ ତିକ୍ତ ଲାଗିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତାକୁ ଭଲ ଭାବେ ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଇଗଲା ପରେ ତାକୁ ହେମଦସ୍ତାରେ ଦେଇ ଭଲ ଭାବେ ଗୁଣ୍ଡ କରିନେବା। ତ ଏଠି ଆମର ଭଜା ଜିରା ଲଙ୍କା ଗୁଣ୍ଡ ଏକଦମ ରେଡ଼ି ହେଇଯାଇଛି। ଏବେ ମୁଁ ସେସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆଉ ଏପଟେ ଦେଖନ୍ତୁ, ମୁଁ ଏଠି ନେଇଛି ଆମ୍ବ କଷି ଅଦା ପାଖାପାଖି 1.5 ଇଞ୍ଚରୁ 2 ଇଞ୍ଚ। ତା ସହ 3ଟା କଞ୍ଚା ଲଙ୍କା ନେଇଛି। ସେମ୍ ହେମଦସ୍ତାରେ ଦେଇ କୁଟିଦେବା। ଆପଣଙ୍କ ପାଖେ ଯଦି ଆମ୍ବ କଷିଆ ଅଦା ନଥିବ, ଆପଣମାନେ ପ୍ଲେନ୍ ଅଦା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଆମ୍ବ କଷି ଅଦାର ଫ୍ଲେଭର୍ ବହୁତ ସ୍ୱାଦିଷ୍ଟ ଥାଏ। ଏବେ ଦେଖନ୍ତୁ, ଆମ୍ବ କଷିଆ ଅଦା ଆଉ ଲଙ୍କା ସବୁ ଭଲ ଭାବରେ କୁଟି ହେଇଯାଇଛି। ଏଇଟାକୁ ଏବେ ଆମେ ସାଇଡ଼ରେ ରଖିଦେବା। ଏବେ ଦେଖନ୍ତୁ, ଏଠି ଗୋଟେ ବଡ଼ ଚାମଚ ତେନ୍ତୁଳିକୁ ମୁଁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ପାଖାପାଖି 15ରୁ 20 ମିନିଟ୍ ପାଇଁ ବତୁରେଇ ରଖିଥିଲି ପୂର୍ବରୁ। ଯଦି ଆପଣଙ୍କ ପାଖରେ ପୁରୁଣା ତେନ୍ତୁଳି ଥିବ, ତାହେଲେ ଆହୁରି ବଢ଼ିଆ ଖଟା ସ୍ୱାଦ ଆସିବ। ଉଷୁମ ପାଣିରେ ବତୁରେଇଲେ ତେନ୍ତୁଳି ଜଲ୍ଦି ନରମ ହେଇଯାଏ ଆଉ ତା'ର ପୁରା ରସ ବାହାରି ଆସିଥାଏ। ଏବେ ଆମେ ହାତ ସାହାଯ୍ୟରେ ଏକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଏମିତି ଚକଟିଲେ ତେନ୍ତୁଳିର ସବୁ ରସ ପାଣି ସହ ମିଶିଯିବ ଆଉ କେବଳ ମଞ୍ଜି ସହ ଖଦଡ଼ିଆ ଅଂଶ ରହିଯିବ। ଏବେ ଆମେ ଗୋଟେ ଛଣା କିମ୍ବା ହାତ ଛାଣି ନେଇକି ତେନ୍ତୁଳି ପାଣିକୁ ଛାଣିଦେବା, ଯେଉଁଥିପାଇଁ ସବୁ ମଞ୍ଜି ଆଉ ଖଦଡ଼ିଆ ଅଂଶ ଅଲଗା ହେଇଯିବ ଆଉ ସ୍ମୁଥ୍ ଖଟା ପାଣି ରେଡ଼ି ହେଇଯିବ। ତ ଏଠି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଇ ତେନ୍ତୁଳି ପାଣିରେ କିଛି ଜିନିଷ ଆଡ଼୍ କରିବା, ଯେମିତିକି ଗୋଟେ ଛୋଟ ଚାମଚ ଦେବା ଚାଟ୍ ମସଲା। ତା ସହ ଏଠି ଦେଇଦେବା ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ତା ସହ ନର୍ମାଲ ଲୁଣ ସ୍ୱାଦ ଅନୁଯାୟୀ ଦେବା। ମୁଁ ଏଠି ହାଫ୍ ଚାମଚ ନେଇଛି। ଆଉ ଭଜା ଜିରା ଲଙ୍କା ଗୁଣ୍ଡରୁ ଗୋଟେ ଛୋଟ ଚାମଚ ଦେବା। ସେଇଠୁ ଦେବା ଛେଚିକି ରଖିଥିବା ଆମ୍ବ କଷି ଅଦା ଆଉ ଲଙ୍କାର ଛେଚା। ଏବେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିନେବା। ଏବେ ସବୁ ମସଲା ଆଡ଼୍ ହେଇଗଲା ପରେ ଚାମଚ ସାହାଯ୍ୟରେ ଧୀରେ ଧୀରେ ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ହାଲକା ହାଲକା ଗୋଳେଇବା, ଯେମିତି ଚାଟ୍ ମସଲା, ଜିରା ଗୁଣ୍ଡ, ଲୁଣ ଆଉ ଭଜା ଜିରା ଲଙ୍କା ଗୁଣ୍ଡ ସବୁ ତେନ୍ତୁଳି ପାଣି ସହ ପରଫେକ୍ଟଲି ମିଶିଯିବ। ଧୀରେ ଧୀରେ ଗୋଳେଇବା ପରେ ଦେଖନ୍ତୁ, ତେନ୍ତୁଳି ପାଣିର କଲର୍ କେତେ ସୁନ୍ଦର ଡାର୍କ ବ୍ରାଉନ୍ ଆଉ ଚଟପଟା ସେଡ଼୍କୁ ଆସୁଛି। ମସଲା ସବୁ ମିଶିବା ସହ ଏଥିରୁ ଏମିତି ଟେମ୍ପଟିଂ ସ୍ମେଲ୍ ଆସିବା ଯେ ସେତେବେଳେ ହିଁ ମଟର ସୁପ୍ ପିଇବାକୁ ଇଚ୍ଛା ହେଇଯିବ। ଏବେ ଦେଖନ୍ତୁ, ତେନ୍ତୁଳି ପାଣି ପୁରା ସ୍ମୁଥ୍, ଚଟପଟା ଆଉ ଟେମ୍ପଟିଂ ଦେଖାଯାଉଛି। ଦେଖନ୍ତୁ, ଆମେ ଯେଉଁ ମଟରକୁ ସିଝେଇଥିଲେ, ସେ ଭଲ ଭାବେ ସିଝି ଯାଇଛି। ତ ତ ଯେମିତି କହିଥିଲି, ମଟର ଏମିତି ସିଝେଇବେ, ମଟର ସବୁ ଗୋଟା ଗୋଟା ରହିବ କିନ୍ତୁ ପୁରା ସିଝିଯିବ। ଯଦି ମଟର ଭଲରେ ସିଝି ନଥିବ, ମାନେ ପାଣି ଅଲଗା ମଟର ଅଲଗା, ତାହେଲେ ଖାଇବାକୁ ବିଲକୁଲ ଭଲ ଲାଗିବନି। ଆଉ ଦେଖନ୍ତୁ, ଆମେ ଯେଉଁ ଆଳୁଟିକୁ ନେଇ ସିଝେଇଥିଲେ, ସେଥିରେ ମାସ୍ କରିନେବା, ଯାହାଦ୍ୱାରା କି ଆମର ମଟର ସୁପ୍ର ଟେକ୍ସଚର୍ ବହୁତ ବଢ଼ିଆ ଆସିଯିବ। ତ ଏବେ କ'ଣ କରିବା? ଆମେ ଏଥିରେ ପାଣି ଆଡ଼୍ କରିବା। ଯେହେତୁ ମଟର ସୁପ୍ ବନାଉଛେ, ତ ପାଣିର କ୍ୱାଣ୍ଟିଟି ଅଧିକ ରହିବ। ତ ନିଜ ହିସାବରେ ଦେଖିକି ପାଣି ଦେବେ। ପାଣି ଏଠି ମୁଁ ଆଉ ଦେଢ଼ ଗ୍ଲାସ୍ ପାଖାପାଖି ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଏ ମଟର ପାଣିକୁ ଭଲ ଭାବେ ଫୁଟିବାକୁ ଛାଡ଼ିବା। ଏପଟେ ଫୁଟିବ, ଆମେ ସେପଟେ ଅଲଗା ସବୁ ପ୍ରିପାରେସନ୍ ଚାଲନ୍ତୁ କରିନେବା। ଏପଟେ ଗୋଟେ ବାଉଲରେ ମୁଁ ନେଇଛି ଗୋଟେ କଞ୍ଚା ଲଙ୍କା, ଅଧା ଛୋଟ ଚାମଚ ଚାଟ୍ ମସଲା, 1/4 ଟି ସ୍ପୁନ୍ ଜିରା ଗୁଣ୍ଡ, 1/4 ଟି ସ୍ପୁନ୍ ଲୁଣ, ଅଧା ଛୋଟ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ଏବେ ଏଇ କଞ୍ଚା ଲଙ୍କାକୁ ଆମେ ଚକଟି ନେବା। ମଟର ପାଣିଟା ରାଗ ରାଗ ବନିଥାଏ, ତ ଆପଣମାନେ ନିଜ ହିସାବରେ ରାଗ ନେବେ। ଏପଟେ ଆମର ଫୁଟୁଥିବା ଗରମା ଗରମ ମଟର ପାଣିକୁ ଚକଟି ଥିବା କଞ୍ଚା ଲଙ୍କା ଉପରେ ଦେଇଦେବା। ଆପଣଙ୍କୁ ଯେତିକି ଦରକାର ସେତିକି ନେବେ, କିନ୍ତୁ ସବୁବେଳେ ଗରମା ଗରମ ମଟର ପାଣିକୁ ଖାଇବେ। ଏବେ ସେଥିରେ ଆମେ କାଟିକି ରଖିଥିବା ଛୋଟ ଛୋଟ ପିଆଜ ଆଡ଼୍ କରିବା। ତାପରେ ସେଥିରେ ଛୋଟ ଛୋଟ ପିସ୍ରେ କାଟିକି ରଖିଥିବା ଟମାଟୋ ଆଡ଼୍ କରିବା। ଏବେ ସେଥିରେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ଚଟପଟା ଖଟା ପାଣିକୁ ଦେବା। ଆପଣମାନେ ଯେତେ ଖଟା ଖାଇବାକୁ ପସନ୍ଦ କରନ୍ତି, ସେହି ଅନୁସାରେ ଖଟା ପାଣି କମ୍ ବେଶୀ କରି ଆଡ଼୍ କରିପାରିବେ। ଖଟା ପାଣି ପଡ଼ିବା ମାତ୍ରେ ଗରମା ଗରମ ମଟର ସୁପ୍ର ସ୍ମେଲ୍ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଫିଲ୍ ଦେବାକୁ ଲାଗେ। ତ ତାପରେ ଗାର୍ନିସିଂ ପାଇଁ ସେଥିରେ ଫ୍ରେଶ୍ କଟା ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ପଡ଼ିଲେ ସ୍ମେଲ୍ ଆହୁରି ଫ୍ରେଶ୍ ଆଉ ଟେମ୍ପଟିଂ ଲାଗିଥାଏ। ଏବେ ଆହୁରି ଚଟପଟା ଆଉ ସ୍ପାଇସି ସ୍ୱାଦ ପାଇଁ ସେଥିରେ 1/4 ଟେବୁଲ୍ ସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡ ଦେବା। ଏଇ ଗୁଣ୍ଡ ପଡ଼ିଲେ ସୁପ୍ର କଲର୍ ଆଉ ଟେଷ୍ଟ ଦୁଇଟା ହିଁ ପୁରା ନେକ୍ସଟ ଲେଭେଲକୁ ଚାଲିଯିବ। ତା ସହ ଅଳ୍ପ ଟିକେ ଲୁଣ ଆଡ଼୍ କରି ସବୁକୁ ଭଲ ଭାବରେ ଏଠି ଗୋଳେଇ ଦେବା। ଧୀରେ ଧୀରେ ଗୋଳେଇବା ପରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପରଫେକ୍ଟଲି ମିଶିଯିବ ଆଉ ମଟର ସୁପ୍ ପୁରା ରେଡ଼ି ଲାଗିବ। ଆପଣମାନେ ଚାହିଁଲେ ଏଥିରେ ଛୋଟ ଛୋଟ କଟା କାକୁଡ଼ି ମଧ୍ୟ ଆଡ଼୍ କରିପାରିବେ। ଆଉ ଯଦି ଅଧିକ ଖଟା ସ୍ୱାଦ ପସନ୍ଦ, ତାହେଲେ ଉପରେ ଫାଳେ ଲେମ୍ବୁ ଚିପୁଡ଼ି ଦେବେ, ତାହେଲେ ଟେଷ୍ଟ ଆହୁରି ବଢ଼ିଯିବ। ତ ଦେଖନ୍ତୁ, ଏଠି ଆମର ଗରମା ଗରମ ବାମ୍ଫ ବାହାରୁଥିବା ପୁରୀ ଫେମସ୍ ମଟର ସୁପ୍ ପୁରା ରେଡ଼ି ହେଇଯାଇଛି। ରାଗ ରାଗ କଞ୍ଚା ଲଙ୍କା ଚକଟା, ଚଟପଟା ଖଟା ପାଣି ଆଉ ଗରମ ମଟର ପାଣିର କମ୍ବିନେସନ୍ ସତରେ ପୁରା ନେକ୍ସଟ ଲେଭେଲ୍ ଟେଷ୍ଟ ଦେଉଛି। ଦେଖନ୍ତୁ, କେତେ ଟେମ୍ପଟିଂ ଲାଗୁଛି ଆଉ ଖାଇବାକୁ ତ ଆହୁରି ସୁଆଦିଆ ଲାଗିବ। ଥଣ୍ଡା ପାଗରେ ଏମିତି ଗରମା ଗରମ ହେଲ୍ଦି ମଟର ସୁପ୍ ପିଇଲେ ମନ ପୁରା ଖୁସି ହେଇଯାଏ। ଜିରୋ ଅଏଲ୍ରେ ତିଆରି ହେଇଥିବାରୁ ଏହା ହେଲ୍ଦି ମଧ୍ୟ ଆଉ ଟେଷ୍ଟି ମଧ୍ୟ। ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ଘରେ ନିଶ୍ଚୟ ମଟର ସୁପ୍ ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଏଇଭଳି ନୂଆ ନୂଆ ଟେଷ୍ଟି ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।